ଦେଇଛି ତାହା ଘର ଘର ଗାଲ ଆରେ ତା ନାଲି ନାଲି ଓଠ ମୋ ହାତକୁ ପୁରା ଘାଇଲା କରିଦେଇଛି ପ୍ରଥମ ଦେଖାରେ ମୋ ମନକୁ ଚୋରି ମୋ ନିଦକୁ ହଜେଇ ଦେଇଛି ତା ସହିତ ଦେଖା ସାକ୍ଷୀ ଦେଲା ପରେ ଆରେ ତା ସହ ଫୋନରେ କଥାବାର୍ତ୍ତା ହେଲା ପରେ ମୁଁ ତାକୁ ମନେ ମନେ ଭଲ ପାଇ ବସିଛି ତାହା ଚରକମି ମତେ ପୁରା ଦିବାନା କରିଦେଇଛି ସତରେ ବି ନା ଫାର୍ଷ୍ଟ ଟାଇମ୍ ମତେ ଲଭ୍ ହେଇଯାଇଛି I will love you now. I will love. I am life. Puri nai jara, raja kumite, nitamodare nela, oh, nitamodare nela. Ke jane ke biti, karu tujhadi, pata dire ghote gala, oh, pata dire ghote gala. Ahora tahu deh. Tahu deh. Luar saya lagi. Mata lagi kayak gini akli. Hai hai, ini sih apa nih? Mantap sih mer. कौन पे आज ना जा रहे हैं कौन पे मुर्दाना
ଯେମିତି ହେଲେ ବି ମୀନା ସହିତ ଦେଖା କରିବାକୁ ପଡ଼ିବ। ଆରେ ତାହାକୁ ନା ଗୋଟେ ମୁହୂର୍ତ୍ତ ବି ଘରେ ମୁସ୍କିଲ ହେଇଗଲାଣି। ନା ନା ମୀନା ପାଇଁ ମୋ କଥା ପାଗଳ ହେଇଯାଇଛି। ମୀନା ବି ମୋ ପାଇଁ ପାଗଳ ହେଇଯାଇଥିବ ନା କଣ? ତାକୁ ଟିକେ କଲ୍ କରି ଦେଖା କରିବାକୁ କହିବି। ସିଏ ମତେ ନିଶ୍ଚୟ ଦେଖା କରିବାକୁ ଆସିବ। আর তাহলে তুমি টিকে আরে টিকে ফিনিশ দিব সিনেমাতে নিশ্চয় দেখে বুড়িয়া খা লালাও না দাও না হ্যাঁ जो रा एक सीन गर्न जा मको त फोन पे जाना ना पैसा कैश नाही दे बहुत वर्ष गांडे जीन पेंट लो আরে হাই না আরে আমি সফল করছি। আরে হ্যাঁ তোমাকে প্রশ্ন পচারার আছে তুমি আসিব না তোমরা আসিব থ্যাংক ইউ সো মাচ। আচ্ছা না কালি ঠিক 10টাରେ ହଁ ସେଇ ତମା ଗାଁରେ ପାର୍କରେ ୱେଟ୍ କରିବି ଅଛି ନା ଗୋଟେ আমি ଫୋନ୍ କରୁଛି ବାହାରେ କାଲି ମୁଁ ଯେମିତି ହେଲେ ବି ମୋ ମନ୍ଦିର କଥା ସବୁ ଖାଲି କହିବାକୁ ପଡ଼ିବ। ଯାଉଛି।